ଅନ୍ଧାର ରାତିର ଅନ୍ଧାରି ରହସ୍ୟ, ବିଭତ୍ସ ଲୋମହର୍ଷଣକାରୀ ଅମାନୁଷିକ। ଦେହ ଅଛି ମୁଣ୍ଡ ନାହିଁ, ହାତରେ ଚୁଡ଼ି ବାହୁତଳେ ତ୍ରିଶୂଳ। କିଏ ଏହି ମହିଳା? କ'ଣ ୟାଙ୍କ ପରିଚୟ? କାହିଁକି କିଏ ଆଉ କେଉଁ ପରିସ୍ଥିତିରେ ତାଙ୍କୁ ହତ୍ୟା କଲା? ମହିଳା ଜଣକ ରାଜ୍ୟର ନା ରାଜ୍ୟ ବାହାରର? ଘଟଣାକୁ ପାଞ୍ଚ ଦିନ ବିତି ଯାଇଥିବା ବେଳେ ଏଯାଏ ମୃତଦେହ କାହାର ପୋଲିସକୁ ମିଳିନାହିଁ ସୁରା। ମୁଣ୍ଡ ବିହୀନ ମହିଳାଙ୍କ ଫିଙ୍ଗର ପ୍ରିଣ୍ଟ ଯାଞ୍ଚ ପାଇଁ କୋର୍ଟରେ ଆବେଦନ ଲାଗି ସଜବାଜ ହେଉଛି ପୋଲିସ। ଏନେଇ ପୋଲିସ ଉପରିସ୍ଥ କୋର୍ଟ କିମ୍ବା ହାଇକୋର୍ଟରେ ଆବେଦନ କରିବ, ଆଉ ଆଧାର କାର୍ଡ ଦ୍ୱାରା ମହିଳାଙ୍କ ପରିଚୟ ମିଳିପାରିବ ବୋଲି ପୋଲିସ ଅନ୍ଧାରରେ ବାଡ଼ି ବୁଲାଉଛି। ତେବେ ଯଦି କୋର୍ଟ ଅନୁମତି ଦିଅନ୍ତି, ତେବେ ଫିଙ୍ଗର ପ୍ରିଣ୍ଟକୁ ନେଇ ଆଧାର ଯାଞ୍ଚ କରାଯିବ। କେବଳ ସେତିକି ନୁହେଁ, ମହିଳାଙ୍କ ଡିଏନ୍ଏ ଟେଷ୍ଟ ପାଇଁ କିଛି ସାମ୍ପଲ ରଖାଯିବ ବୋଲି ପୋଲିସ କହିଛି। ତେବେ ମୃତଦେହର ଦୁଇ ଦୁଇ ଥର ପୋଷ୍ଟମର୍ଟମ କରାଯାଇଛି। ମହିଳାଙ୍କ ଗଳା ଚିପି ହତ୍ୟା କରାଯିବା ପରେ ମୁଣ୍ଡ କାଟି ଅଲଗା କରାଯାଇଥିବା ପ୍ରଥମ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି। ସେହିଭଳି ମହିଳା ଜଣକ ଗର୍ଭବତୀ ଥିବା ମଧ୍ୟ କୁହାଯାଉଛି। ସାରା ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା କଟା ମୁଣ୍ଡ କାହାଣୀର କୁହୁ ପେଡ଼ିରେ ଛନ୍ତି ହୋଇପଡ଼ିଛି କମିଶନରେଟ ପୋଲିସ। କାହାକୁ ଧରିବ, କାହାକୁ ପଚାରିବ, ଏ ସବୁକୁ ନେଇ ବାଉଳି ହେଉଛି ପୋଲିସ। ତେବେ ଶୁଣନ୍ତୁ, କେଉଁଠି, କିଭଳି ଓ କେଉଁ ପରିସ୍ଥିତିରେ ମୁଣ୍ଡ ବିହୀନ ଶରୀରକୁ ଉଦ୍ଧାର କରିଥିଲା ପୋଲିସ। ଫେବୃଆରୀ 4 ତାରିଖ, ସମୟ ପାଖାପାଖି ସକାଳ 9ରୁ 10ଟା, ହଠାତ୍ ରାଜଧାନୀ ଉପକଣ୍ଠ ଚନ୍ଦକା ଦାସପୁର ଅଞ୍ଚଳରେ ଜମିଲା ଲୋକଙ୍କ ଭିଡ଼। ଚାହୁଁ ଚାହୁଁ ବଢ଼ିଲା ଲୋକଙ୍କ ଗହଳି। ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, କିଏ ଏହି ମହିଳା? ପୋଲିସ, ସାଇଣ୍ଟିଫିକ ଟିମ୍, ସନ୍ଧାନୀ କୁକୁର ସବୁ ଆସିଲେ। ଘଟଣାସ୍ଥଳକୁ ତନ୍ନ ତନ୍ନ କରି ଯାଞ୍ଚ ମଧ୍ୟ କଲେ, ହେଲେ ଫଳସ୍ୱରୂପ ସେପଟେ କିଛି କପଡ଼ା, ଗ୍ଲୋଭ୍ସ ଓ ଦୁଇଟି ଛୁରୀ ପୋଲିସ ହାତରେ ଲାଗିଥିବା ବେଳେ ଏହାକୁ ଧରି ତଦନ୍ତକୁ କିଭଳି ଆଗକୁ ବଢ଼ାଇବ ତାକୁ ନେଇ ଅଠା କାଠିରେ ପଡ଼ି ଧନ୍ଦୀ ହେଉଛି କମିଶନରେଟ ପୋଲିସ। ପ୍ରମାଣ, ପୋଷ୍ଟର, ପୁରସ୍କାର, ପରିଚୟ ଦେଲେ 50,000। ଗାଡ଼ି ପଛରେ, ରେଲୱେ ଷ୍ଟେସନରେ, ବସ୍ଷ୍ଟାଣ୍ଡରେ, ରାଜଧାନୀର ପ୍ରତିଟି ଗଳିକନ୍ଦିରେ ସବୁଠି ପୋଷ୍ଟର ମାରିଲା ପୋଲିସ। ହେଲେ ଘଟଣାକୁ 5 ଦିନ ବିତିଥିଲେ ବି ମିଶନ ଫେଲ୍। ଦେହ କହିପାରିବ ତ ମୁଣ୍ଡ କାହାର, ତଣ୍ଟି ଚିପି ମାରିଲେ ମୁଣ୍ଡ କାଟି ନେଇଗଲେ। ବୟସ 30ରୁ 35 ବର୍ଷ, ଉଚ୍ଚତା 5 ଫୁଟ 3 ଇଞ୍ଚ, ଗହମ ବର୍ଣ୍ଣ, ମଧ୍ୟମ ଗଠନ। କିଏ ଏହି ମହିଳା? କେଉଁଠି ତାଙ୍କ ଘର? ତାଙ୍କୁ ହତ୍ୟା କରିବା ପଛରେ କାରଣ କ'ଣ? କିଏ ଏହି ସ୍ମାର୍ଟ କିଲର? ବିଭତ୍ସ ହତ୍ୟା ପଛର ରହସ୍ୟ କ'ଣ? ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।